ବର୍ତ୍ତମାନ ବଡ଼ ଖବର ଯାଜପୁର ଜିଲ୍ଲାର କୋରଇ ରେଳ ଷ୍ଟେସନରେ ମାଲଗାଡ଼ି ଲାଇନଚ୍ୟୁତ ହୋଇ ଷ୍ଟେସନ ଉପରେ ଚଢ଼ିଯାଇଛି। ଏହାଦ୍ୱାରା ବହୁ ଲୋକେ ଆହତ ହେବା ସହ କିଛି ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ୱେଟିଂ ହଲ୍ରେ ଅପେକ୍ଷାରେ ଥିବା ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି ଏବଂ ମୃତ ଶବକୁ ବାହାର କରାଯାଉଛି। ଯାଜପୁର ଜିଲ୍ଲାର କୋରଇ ରେଳ ଷ୍ଟେସନରେ ମାଲଗାଡ଼ି ଲାଇନଚ୍ୟୁତ ହୋଇ ଷ୍ଟେସନ ଉପରେ ଚଢ଼ିଯାଇଛି। ଏହାଦ୍ୱାରା ବହୁ ଲୋକେ ଆହତ ହେବା ସହ କିଛି ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ୱେଟିଂ ହଲ୍ରେ ଅପେକ୍ଷାରେ ଥିବା ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି ଏବଂ ମୃତ ଶବକୁ ବାହାର କରାଯାଉଛି। ବ୍ୟୁରୋ ନ୍ୟୁଜ୍ ଗଞ୍ଜାମ ସମାଚାର। ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।